ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଚଷା ନିମଖଣ୍ଡି ପଞ୍ଚାୟତ ସିନ୍ଧବା ଗ୍ରାମ ନିକଟସ୍ଥ ସୌରା ପାହାଡ଼ ମୁଖ୍ୟ ରାସ୍ତାରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକ ତଥା ବିଜେଡି କର୍ମୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତ ଦୁଇ ଜଣ ହେଲେ ଉକ୍ତ ପଞ୍ଚାୟତର ପାଳଛେଡ଼ି ଗ୍ରାମର ସୁଧୀର ପାତ୍ର ଓ ସୁଦର୍ଶନ ସୁଆର ବୋଲି ପ୍ରାଥମିକ ସୂଚନାରୁ ସୂଚନା ମିଳିଥିଲା। ସୂଚନା ଅନୁସାରେ ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତରେ ଚଳିତ ପଞ୍ଚାୟତ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ତେବେ ମୃତକ ଦୁଇ ଜଣ ବିଜୟୀ ହୋଇଥିବା ଦଳକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ନେଇ ସାଧାରଣରେ ଚର୍ଚ୍ଚା ହୋଇଆସୁଛି, ଯାହାକୁ ନେଇ ବିପକ୍ଷ ଗୋଷ୍ଠୀ ନିର୍ବାଚନ ପରାଜୟକୁ ଭୁଲି ନପାରି ଏଭଳି ହତ୍ୟାକାଣ୍ଡ ଘଟାଇଥିବା ସାଧାରଣରେ ସନ୍ଦେହ କରାଯାଉଛି। ତେବେ ଶନିବାର ବିଳମ୍ବିତ ସନ୍ଧ୍ୟାରେ ଉଭୟ ଏକ ବାଇକ୍ ଯୋଗେ ନିକଟସ୍ଥ ଗ୍ରାମ ପନାଡ ଗ୍ରାମରୁ ଭୋଜି ଖାଇ ପାଳଛେଡ଼ି ଫେରୁଥିଲେ। ତେବେ ହତ୍ୟାକାରୀମାନେ ସେମାନଙ୍କ ଚଲାପଥକୁ ପୂର୍ବରୁ ନଜର ରଖି ଟାର୍ଗେଟ୍ କରିଥିବା ବେଳେ ଉକ୍ତ ପାହାଡ଼ିଆ ନିକାଞ୍ଚନ ଜାଗାରେ ଉଭୟଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୋ ପିଲା ବି ଯେମିତି ମାରିଦେଲେ ତୁଚାରେ କି ମାଡ଼ ନାହିଁ ତାଙ୍କୁ କିଣି ଫାଶୀ ଦଣ୍ଡ ଦେବାର ଅଛି, ସେତକ ଏକା କିଣି କରିବେ। ଘଟଣା ପରେ ରାତିରେ ସେହି ରାସ୍ତା ଦେଇ ଯାଉଥିବା ଏକ ଟ୍ରାକ୍ଟର ଦୁଇ ଯୁବକ ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବାର ଖବର ଗ୍ରାମବାସୀଙ୍କୁ ଦେଇଥିଲେ। ଖବର ପାଇ ଗ୍ରାମବାସୀ ସେଠାକୁ ଯାଇ ଦେଖିବା ପରେ ଉଭୟଙ୍କୁ ପ୍ରଥମେ 108 ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଉପସ୍ଥିତ ଡାକ୍ତର ସୁଦର୍ଶନ ସୁଆରଙ୍କୁ ସେଠାରେ ହିଁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ସୁଧୀରଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ସୁଧୀରଙ୍କୁ ମୃତ ଘୋଷଣା କରାଯାଇଥିଲା। ଖବର ପାଇ ସେହି ବିଳମ୍ବିତ ରାତିରେ ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା, ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ବେଳେ ଗୋଟିଏ ରକ୍ତଭିଜା ପଥର ସହ ଦୁଇ ହଳ ଚପଲ ଜବତ କରିଥିଲେ ମଧ୍ୟ ହତ୍ୟାକାରୀଙ୍କ କୌଣସି ସୁରାଗ ପାଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ସେମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି। ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚଳାଇଥିବା ବେଳେ ପ୍ରକୃତ ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ନଜର ରଖିଥିବା ଜଣାପଡ଼ିଛି। ଦିଗପହଣ୍ଡି ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ଅସାମାଜିକ ଯୁବକଙ୍କ ବାରମ୍ବାର ଚୋରି, ଡକାୟତି, ହତ୍ୟାକାଣ୍ଡ ଭଳି ଘଟଣା ଘଟୁଥିବାରୁ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେବେ କେଉଁ କାରଣକୁ ନେଇ ହତ୍ୟାକାରୀମାନେ ଏଭଳି କାଣ୍ଡ ଘଟାଇଛନ୍ତି ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଦିଗପହଣ୍ଡି ପୋଲିସର ତନାଘନା ଜାରି ରହିଛି। ତେବେ ଘଟଣାସ୍ଥଳରେ ଆଜି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ସେ କହିଛନ୍ତି। ବିଜେଡ଼ିର ଗୋଷ୍ଠୀ କନ୍ଦଳରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ସେ କହିଛନ୍ତି। ଘଟଣାକୁ ଦୁଇ ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ବୋଲି କହିଛନ୍ତି ବିଜେପିର ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଜେନା। ଗତ 23 ଦିନ ଯେଉଁଭଳି ଭାବେ 7 ବେଳେ ଏଠି ହତ୍ୟାକାଣ୍ଡ ଘଟିଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ, ଯେଉଁ ଗୋଷ୍ଠୀ କନ୍ଦଳ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଲାଗି ଦୁଇଟି ନିରୀହ ଜୀବନ ଚାଲିଗଲେ, ସୁଦର୍ଶନ ସୁଆର ଏବଂ ସୁଧୀର ପାତ୍ର। ସମସ୍ତଙ୍କୁ ଜଣା ଅଛି ଏଠି ଯେଉଁଭଳି ଭାବେ ଗୋଟେ ପଟେ ବିପିନ ପ୍ରଧାନ, ଗୋଟେ ପଟେ ବିପ୍ଳବ ପାତ୍ର, ଏ ଗୋଷ୍ଠୀ କନ୍ଦଳ ଏତେ ଇଏ ହେଲାଣି ଯେ ସହିପାରୁନାହାନ୍ତି। ଏକଛତ୍ରବାଦୀ ନେତାମାନେ ବିଜେଡ଼ିର ସହିପାରୁନାହାନ୍ତି ଏବଂ ରାସ୍ତାର ସଫା କରିବା ପାଇଁ ରକ୍ତମୁଖା ହେଇଯାଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଗତ 23 ଦିନ ଘଟଣା ଘଟିଗଲା, 48 ବିତିଗଲାଣି, କାହାରିକୁ ମଧ୍ୟ ପୋଲିସ ଗିରଫ କରିନାହିଁ। ଯେଉଁଭଳି ଭାବେ ସଂଘବଦ୍ଧ ଆକ୍ରମଣ କରାଗଲା, ଏତେ ନିର୍ମ ଭାବେ ହତ୍ୟାକାଣ୍ଡ କରାଯାଇଛି ଏଠି, ତାକୁ ଆମେ ତ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ ଘଟଣା କ୍ରାଇମବ୍ରାଞ୍ଚକୁ ଦିଆଯାଉ ଏବଂ ବିଭୂତି ମହାପାତ୍ର, ଯିଏକି ଦିଗପହଣ୍ଡିର ସଭାପତି, ଯାହା ଘରେ ଗୁପ୍ତ ବୈଠକ ଡକାଯାଇଥିଲା, ସେ ବୈଠକର ସମୟ କେମିତି ଜାଣିଲେ ଆକ୍ରମଣକାରୀ, ଏବଂ ଫେରୁଥିବା ସୁଧୀର ସୁଦର୍ଶନ ଫେରିଲେ ଏଭଳିଆ କେମିତି ଜାଣିଲେ, ଏବଂ ତାଙ୍କ ସହିତ ସରପଞ୍ଚ ପ୍ରତିନିଧି ଆସିଲେ ଅଧାରୁ ପଳାଇଲେ କେମିତି, ଏସବୁ ତଦନ୍ତ ସାପେକ୍ଷ। ତେଣୁ ବିଭୂତି ମହାପାତ୍ର, ବିପ୍ଳବ ପାତ୍ରକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ, କ୍ରାଇମବ୍ରାଞ୍ଚକୁ ଦିଆଯାଉ ଏବଂ ଉଦାହରଣମୂଳକ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଭଳି ଭାବେ ଏଠି ବିଜେଡ଼ିର ଗୋଷ୍ଠୀ କନ୍ଦଳ ପାଇଁ ଆଉ ନିରୀହ ଜୀବନ ନ ଚାଲିଯାଉ ଭାରତୀୟ ଜନତା ପାର୍ଟି ସେ ଦାବି କରେ। ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ରାଜନୈତିକ ପୃଷ୍ଠପୋଷକତା କ୍ରମେ
बाहुबली एवं माफिया माने जो भली आबे एठी कला कारनामा तांकर बंचै रखिथिले आपण देखिबे ता भितरे आउ गोटे फर्द जोडी हेगला गत 23 तारिखर ए हत्याकांड चारियाडे कोकुआ भय किए बाहर को आसुना साहस करू नांती मानक विरुद्ध रे कहबापै जदि पुलिस निरपेक्ष भावे एक घटना को तदंत करी जदि कार्यानुष्ठान न ग्रहण कले ताहाले जनसंतोष व्यापक हब एवं असंतोष आउटब्रस्ट हब। गंजाम सुशांत पटनायक सकाळ खबर।